পোস্টিং সবু ফাইল তোরে চাপি দিয়া গলা রে মোদি জেলা এমিতি কেমিতি হেলা রে মোদি জেলা এমিতি কেমিতি হেলা মিছ কথা কহি ভোটକୁ ଚୋରେଇ କରିଲ ତମେ ଶାସନ ଗାଁରୁ ସହର ଲୋକ ଅଢ଼େଇ କୋଟିର ପଖାଳ ଖାଉଛ ରାଇଜ ସମ୍ପତ୍ତି ତୁମ ପୋଷା ବାଘ ବିରୋଧୀକୁ ହିଁ ଗୋଡ଼ାନ୍ତି ଶିକ୍ଷା ମନ୍ତ୍ରୀ ଧର୍ମପଦ ଇସ୍ତଫା ତ ଦେଲା ଅନ୍ଧ ଭକ୍ତ ସନ୍ଧ ଭଳି ସ୍ୱାଗତ କରିଲା ସେ ମୋଦି ଗେଲା ଓଡ଼ିଶାର ଟେକ ରଖିଦେଲା ସେ ମୋଦି ଗେଲା ଓଡ଼ିଶାର ଟେକ ରଖିଦେଲା সিটি পাস করি ওটিটি সারি বীর সারিলে পিলা আসুনি পেনশন বঢ়ুছি পঢ়ি তাঙ্ক দিন গলা শিক্ষা ব্যবস্থারে ক্রান্তি আনিদেল নিমুড়া গীতକୁ কই ସରକାରୀ ସ୍କୁଲ ବନ୍ଦ କରିବାକୁ ଯୋଜନା ଚାଲିଛି ଭାଇ ଠାରୁ ପିଚି ଯାଏ ଶିକ୍ଷକ ମାଗଣା ଶିକ୍ଷକଙ୍କ ବିନା ଶିକ୍ଷା ଅନ୍ଧକାର ସିନା ହେ ବିଲୁଆନ ନା ନୀଳବର୍ଣ୍ଣ ସୁଗାଳ ତୁମେ ନା ହେ ବିଲୁଆନ ନା ନୀଳବର୍ଣ୍ଣ ସୁଗାଳ ତୁମେ ନା 2 ବର୍ଷ ହେଲା ଶିକ୍ଷକ ନିଯୁକ୍ତି ଜମା ହେଲେ ଆସୁନାହିଁ ନବୀନ ନିଯୁକ୍ତି ମୋହନ ନାମରେ କରିଦେଇଛ 15,000 ଶିକ୍ଷକ ନିଯୁକ୍ତି ପ୍ରତି ବର୍ଷ ଦେବା ପାଇଁ କଥା ଦେଇଥିଲ ସବୁ ଭୁଲିଗଲ ସ୍କୁଲରେ ଶିକ୍ଷକ ନାହିଁ ତୁମେ ପରା ମୋହନଙ୍କ ପ୍ରିୟ ଦୟାକରି ଯେଟି ପୋଷ୍ଟିଂ ଶୀଘ୍ର ଆଣିଦିଅ ଦଣ୍ଡ ମାମୁଁ ତୁମେ ପରା ମୋହନଙ୍କ ପ୍ରିୟ ତାଙ୍କୁ କହି ଟିକିଟି ପୋଷ୍ଟିଂ ଶୀଘ୍ର ଆଣିଦିଅ ଏ ଓଡ଼ିଆ ପୁଅ ଦିଅ ଏ ଓଡ଼ିଆ ପୁଅ ନହେଲେ ତୁମେ ଇସ୍ତଫା ଦିଅ ଜୟ ଜଗନ୍ନାଥ।